ହ୍ୟାଲୋ ଫ୍ରେଣ୍ଡ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଚ୍ଛା, ତୁମେ ପରିସ୍ରା କେମିତି କରି ପକେଇଲ କହିଲ? ମୋ ବାପାକୁ ଏତେ ଡରୁଛ? ଛି, ଛେରୁଆ। ଯାହା ହଉ, ଭଗବାନ ଆଜି ଆମକୁ ରକ୍ଷା କରିଦେଲେ। ଧରା ପଡ଼ିଥିଲେ ବାପା ସିଧା ତମ ମୁଣ୍ଡ ଛେଚି ପକେଇଥାନ୍ତେ, ନହେଲେ ମୋ ତଣ୍ଟି ଚିପି ମାରି ଦେଇଥାନ୍ତେ। ଆଚ୍ଛା ଶୁଣ, ଗୋଟେ କାମ କର, ତମେ ଆଉ ଆମ ଘରକୁ ଖାଇବାକୁ ଆସନି। ତମେ ହୋଟେଲରେ ଖାଇ ପକାଅ, ନହେଲେ ଘରେ ରୋଷେଇ କରିକି ଖାଅ। ନାଇଁ ନାଇଁ, ଆକ୍ଚୁଆଲି ଖାଇବା କଥାଟା ସେମିତି ଗୋଟେ ବଡ଼ କଥା ନୁହେଁ ମୋ ପାଇଁ ଯେ। ମାନେ ହୋଟେଲରେ କ'ଣ ମୁଁ ଫାଇଭ୍ ଷ୍ଟାର୍ ହୋଟେଲରେ ଖାଇପାରିବି, କିନ୍ତୁ ତମ ହାତ ବରସା ଥରେ ଖାଇଲା ପରେ ମାନେ ମୋର ଇଚ୍ଛା ହେଉନି କୋଉଠି ଖାଇବା। ଏବେ ମୋ ହାତରୁ ଖାଇଲେ ଆଉ ପରେ ଖାଇବାକୁ ଇଚ୍ଛା ହବନି, ଆଉ ସେତେବେଳେ ମତେ ଛାଡ଼ି ଆଉ କାହା ପାଖକୁ ପଳିବ ନାଇଁ? ନାଇଁ ନାଇଁ, ସେମିତି ପିଲା ମୁଁ ନୁହେଁ। ଆକ୍ଚୁଆଲି ଜୀବନରେ ତମ ସାଙ୍ଗରେ ପ୍ରଥମ ମୋର ଯେଉଁ ଧକ୍କାଟା ହେଇଛି, ବିଶ୍ୱାସ କର, ମୋର କାହା ସାଙ୍ଗରେ ବି ସେମିତି ଧକ୍କା ହେଇନଥିଲା। ବର୍ତ୍ତମାନ ମୋର ଇଚ୍ଛା କ'ଣ ହେଉଛି ଜାଣିଛ? ବର୍ତ୍ତମାନ ଇଚ୍ଛା ହେଉଛି ଯେ ଆଉ ଗୋଟେ ମହାବାତ୍ୟା ହଅନ୍ତା କି, ତମ ଆଉ ଆମ ଘର ଭିତରେ ଯେଉଁ କାନ୍ଥଟା ନାହିଁ, ସେ କାନ୍ଥଟା ଭାଙ୍ଗି ଯାଆନ୍ତା କି, ସେ କାନ୍ଥଟା ପଡ଼ିକି ତମ ବାପା ମରିଯାଆନ୍ତେ କି। ଏ ମା, ତାପରେ କ'ଣ ହୁଅନ୍ତା? ମହାବାତ୍ୟା ତମ ବିଛଣାଟାକୁ ଆଣିକିରି ମୋ ବିଛଣା ପାଖରେ ରଖିଦିଅନ୍ତା। ତାପରେ ମୁଁ ତୁମକୁ ଜାବୁଡ଼ି ଧରନ୍ତି। ବାସ୍, ବଢ଼ିଆ କଥାରେ ତାଳ ଦଉଛ ତୁମେ। ଶୁଣ, ଚାରିଆଡ଼େ ମହାବାତ୍ୟା ହଉଥାନ୍ତା, ତାପରେ ଆମର ଏଇଠି ଘୂର୍ଣ୍ଣି ବାତ୍ୟା ସୁନାମି ଆମର ହଅନ୍ତା, ଆମେ ଦି ଜଣ ଖାଲି ତ ପହଁରନ୍ତେ।